ତମ ପାଇଁ ଆମେ 120 କୋଟିରୁ 100 କୋଟି କଲୁ, ତମେ ଆମକୁ ଆମକୁ କେତେ ଦେବ? ତାହିଁରୁ 50 କୋଟି ଟଙ୍କା ବିଜୁ ଜନତା ଦଳ ନିର୍ବାଚନ ପାଇଁ ପାଇବ, ଚାନ୍ଦା ପାଇବ। ଏଇଟା କା ବାପା ପୈତୃକ ସମ୍ପତ୍ତି ନୁହଁ। ଯେଉଁ 100 କୋଟି ଟଙ୍କା ଦେବେ, ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ, ଓଡ଼ିଶାବାସୀଙ୍କ ସମ୍ପତ୍ତି। ଓଡ଼ିଶାବାସୀଙ୍କର ଯେଉଁ ଗରିବ ଜନସାଧାରଣଙ୍କର ଯେଉଁ ଟ୍ୟାକ୍ସରେ ଯେଉଁ 100 କୋଟି ଟଙ୍କା L&T କମ୍ପାନୀକି ଦେବେ, ଇଏ 20 କୋଟି ଟଙ୍କା ଦେଇଥିଲେ କାମ ସରିଥାନ୍ତା। ଓକିଲ ଖର୍ଚ୍ଚ କେତେ କଲେ? ଓକିଲ ଯେଉଁ ଖର୍ଚ୍ଚ ହେଲା, ଇଏ 2.5 କୋଟିରୁ 3 କୋଟି ଟଙ୍କା ଓକିଲ ଖର୍ଚ୍ଚ କରିଛନ୍ତି। 20 କୋଟିରୁ 100 କୋଟି ଟଙ୍କା ଦେଉଛନ୍ତି। ଓଡ଼ିଶାର ଯେଉଁ ସ୍ୱାଭିମାନ କଥା ପଡ଼ିଲା, ନବୀନ ବାବୁ ସ୍ୱାଭିମାନ ପାଇଁ ଲଢ଼େଇ କରୁଛନ୍ତି ବୋଲି ବିଜୁ ଜନତା ଦଳ କହୁଛି। ଯେଉଁ 100 କୋଟି ଟଙ୍କା ପାଇଁ ଦେବେ, ତାହିଁରେ କାର ଭାଗ କେତେ? ତମ ପାଇଁ ଆମେ 120 କୋଟିରୁ 100 କୋଟି କଲୁ, ତମେ ଆମକୁ ଆମକୁ କେତେ ଦେବ? ତାହିଁରୁ 50 କୋଟି ଟଙ୍କା ବିଜୁ ଜନତା ଦଳ ନିର୍ବାଚନ ପାଇଁ ପାଇବ, ଚାନ୍ଦା ପାଇବ। ବିଭାଗୀୟ ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ଆଙ୍କ ହାତରେ କିଛି ଅଛି? ଏମାନେ ହାତରେ କିଛି ନାହିଁ। ଏମାନେ ନାଁ ମାତ୍ର ରବର ଷ୍ଟାମ୍ପ, ଏମାନେ ନାଁକୁ ରବର ଷ୍ଟାମ୍ପ ଅଛନ୍ତି। ଖେଳ ଖେଳୁଛନ୍ତି, 100-100ରେ ଖେଳ ହେଉଛି ଉପରେ, 100-100ରେ ଖେଳ ହେଉଛି ଉପରେ। ସେଥିପାଇଁ ଦୁର୍ଭାଗ୍ୟ ଓଡ଼ିଶାବାସୀଙ୍କର, 20 କୋଟିରୁ 100 କୋଟି ଓକିଲ ନେଲା 5 କୋଟି କି 3 କୋଟି, ଇଏ ଖେଳ ଖେଳିଦେଲେ ନିର୍ବାଚନ ପାଇଁ ପାଣ୍ଠି ଯୋଗାଡ଼ କଲେ। ଏଇଟା କା ବାପା ପୈତୃକ ସମ୍ପତ୍ତି ନୁହଁ। ଯେଉଁ 100 କୋଟି ଟଙ୍କା ଦେବେ, ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ, ଓଡ଼ିଶାବାସୀଙ୍କ ସମ୍ପତ୍ତି। ଓଡ଼ିଶାବାସୀଙ୍କର ଯେଉଁ ଗରିବ ଜନସାଧାରଣଙ୍କର ଯେଉଁ ଟ୍ୟାକ୍ସରେ ଯେଉଁ 100 କୋଟି ଟଙ୍କା L&T କମ୍ପାନୀକି ଦେବେ, ଇଏ 20 କୋଟି ଟଙ୍କା ଦେଇଥିଲେ କାମ ସରିଥାନ୍ତା। ଓକିଲ ଖର୍ଚ୍ଚ କେତେ କଲେ? ଓକିଲ ଯେଉଁ ଖର୍ଚ୍ଚ ହେଲା, ଇଏ 2.5 କୋଟିରୁ 3 କୋଟି ଟଙ୍କା ଓକିଲ ଖର୍ଚ୍ଚ କରିଛନ୍ତି। 20 କୋଟିରୁ 100 କୋଟି ଟଙ୍କା ଦେଉଛନ୍ତି। ଓଡ଼ିଶାର ଯେଉଁ ସ୍ୱାଭିମାନ କଥା ପଡ଼ିଲା, ନବୀନ ବାବୁ ସ୍ୱାଭିମାନ ପାଇଁ ଲଢ଼େଇ କରୁଛନ୍ତି ବୋଲି ବିଜୁ ଜନତା ଦଳ କହୁଛି। ଯେଉଁ 100 କୋଟି ଟଙ୍କା ପାଇଁ ଦେବେ, ତାହିଁରେ କାର ଭାଗ କେତେ? ତମ ପାଇଁ ଆମେ 120 କୋଟିରୁ 100 କୋଟି କଲୁ, ତମେ ଆମକୁ ଆମକୁ କେତେ ଦେବ? ତାହିଁରୁ 50 କୋଟି ଟଙ୍କା ବିଜୁ ଜନତା ଦଳ ନିର୍ବାଚନ ପାଇଁ ପାଇବ, ଚାନ୍ଦା ପାଇବ। ବିଭାଗୀୟ ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ଆଙ୍କ ହାତରେ କିଛି ଅଛି? ଏମାନେ ହାତରେ କିଛି ନାହିଁ। ଏମାନେ ନାଁ ମାତ୍ର ରବର ଷ୍ଟାମ୍ପ, ଏମାନେ ନାଁକୁ ରବର ଷ୍ଟାମ୍ପ ଅଛନ୍ତି। ଖେଳ ଖେଳୁଛନ୍ତି, 100-100ରେ ଖେଳ ହେଉଛି ଉପରେ, 100-100ରେ ଖେଳ ହେଉଛି ଉପରେ। ସେଥିପାଇଁ ଦୁର୍ଭାଗ୍ୟ ଓଡ଼ିଶାବାସୀଙ୍କର, 20 କୋଟିରୁ 100 କୋଟି ଓକିଲ ନେଲା 5 କୋଟି କି 3 କୋଟି, ଇଏ ଖେଳ ଖେଳିଦେଲେ ନିର୍ବାଚନ ପାଇଁ ପାଣ୍ଠି ଯୋଗାଡ଼ କଲେ।